ସପନରେ ସାପ ଦେଖିବାକୁ ଅନେକ ଭିନ୍ନ ଭିନ୍ନ ଅର୍ଥ ଦିଆଯାଏ, ଯାହା ବ୍ୟକ୍ତିଗତ ଅଭିଜ୍ଞତା, ସଂସ୍କୃତି ଏବଂ ପରିସ୍ଥିତି ଉପରେ ନିର୍ଭର କରେ। ହିନ୍ଦୁ ଶାସ୍ତ୍ର ଏବଂ ସ୍ପନ ଶାସ୍ତ୍ର ଅନୁସାରେ ଏହି ଅର୍ଥ ହୋଇପାରେ: ସଫଳତା ଏବଂ ଉନ୍ନତି ଆସିପାରେ। 3, ସାପ ଦେଖି ଭୟ ଲାଗୁନଥିଲେ ଏହା ଅତ୍ୟନ୍ତ ଶୁଭ ଏବଂ ଆପଣଙ୍କୁ ଆଧ୍ୟାତ୍ମିକ ଲାଭ ମିଳିପାରେ। ଶୁଭ ସଂକେତ। 1, ସାପ ଦେଖିଲେ ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆସିପାରେ। କେବଳ ଦୂରରୁ ଦେଖିଲେ ତେବେ ଏହା ଭଲ ଭାବରେ ଧରାଯାଏ। ଅଶୁଭ ସଂକେତ। 1, ସାପ କାମୁଡ଼ିଲେ ଜୀବନରେ କୌଣସି ବଡ଼ ସମସ୍ୟା କିମ୍ବା ବିପଦ ଆସିପାରେ। ଏହା ଶତ୍ରୁତା କିମ୍ବା କୌଣସି ମୁସିବତୀଙ୍କ ସଂକେତ ହୋଇପାରେ। ଅଶୁଭ ସ୍ୱପ୍ନ ଦେଖିଲେ କଣ କରିବେ? 1, ଉଠି କର୍ତ୍ତା ଭଗବାନଙ୍କ ନାମ ନେଇବା। 2, ନାଗ ଦେବତାଙ୍କ ପୂଜା କରିବା। 3, ନିକଟତମ ମନ୍ଦିରରେ ଦାନ କିମ୍ବା ଏକ ଶୁଭ କାମ କରିବା। ସ୍ୱପ୍ନ ଏକ ମନୋସାମାଜିକ ପ୍ରଭାବ ଅଟେ, ତେଣୁ ଏହାକୁ ସେହିପରି ଗ୍ରହଣ କରିବା ଉଚିତ। ସପନରେ ସାପ ଦେଖିବାକୁ ଅନେକ ଭିନ୍ନ ଭିନ୍ନ ଅର୍ଥ ଦିଆଯାଏ, ଯାହା ବ୍ୟକ୍ତିଗତ ଅଭିଜ୍ଞତା, ସଂସ୍କୃତି ଏବଂ ପରିସ୍ଥିତି ଉପରେ ନିର୍ଭର କରେ। ହିନ୍ଦୁ ଶାସ୍ତ୍ର ଏବଂ ସ୍ପନ ଶାସ୍ତ୍ର ଅନୁସାରେ ଏହି ଅର୍ଥ ହୋଇପାରେ। ଶୁଭ ସଂକେତ। 1, ସାପ ଦେଖିଲେ ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆସିପାରେ। କେବଳ ଦୂରରୁ ଦେଖିଲେ ମାନସିକ ଶାନ୍ତି ଏବଂ ଧ୍ୟାନ କରିବା ଆବଶ୍ୟକ, ଯେଉଁଥିରେ ମାନସିକ ଚିନ୍ତା ଦୂର ହୋଇପାରିବ। ନିଦ୍ରା ପୂର୍ବରୁ ପଜିଟିଭ ଚିନ୍ତା କରିବା ଅତି ଆବଶ୍ୟକ। ଅନ୍ୟକୁ ନୁକସାନ ନ କରିବା ଏବଂ ସତ୍କାର୍ଯ୍ୟ କରିବା ଏହି ପ୍ରକାର ସ୍ୱପ୍ନକୁ ହ୍ରାସ କରିପାରେ। ଯଦି ବାରମ୍ବାର ସାପ ଦେଖୁଛନ୍ତି ଏବଂ ଏହା ଦୃଷ୍ଟିଦୋଷ କିମ୍ବା ଆଧ୍ୟାତ୍ମିକ ଚିନ୍ତା ହେଉଛି, ତେବେ ଏକ ଜ୍ୟୋତିଷୀ ଅଥବା ଗୁରୁ ଭଗବାନଙ୍କୁ ସ୍ମରଣ କରନ୍ତୁ। ନିତ୍ୟ ହନୁମାନ ଚାଳିଶା, ଓମ୍ ନମଃ ଶିବାୟ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନିଦ୍ରା ପୂର୍ବରୁ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ ଏବଂ ପଜିଟିଭ ଚିନ୍ତା କରନ୍ତୁ। ଜ୍ୟୋତିଷ ଉପାୟ: ନାଗଦେବତାଙ୍କ ପୂଜା କରନ୍ତୁ ଏବଂ ଶିବ ମନ୍ଦିରରେ ଦୁଧ ଅଭିଷେକ କରନ୍ତୁ। ସପ୍ତମୀ ଦିନରେ ନାଗଦେବତାଙ୍କୁ ମନ୍ଦିରରେ ପୂଜା କରିବା ଶୁଭ ମନାଯାଏ। ଏକ ନୂଆ ତୁମ୍ବି ନିଅନ୍ତୁ ଏବଂ ତାହାରେ ତୋତେଲି ଚାଲିସା ଥିବା ଜଳ ରଖନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରିବ।